ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବତନ ୱିକେଟ୍ କିପର କିରଣ ମୋରେ ଭାରତୀୟ ଟିମ୍ କ୍ୟାପ୍ଟେନ୍ ପଦକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ମୋରେ କହିଛନ୍ତି ଯେ ବିରାଟ କୋହଲି କିଛି ଫର୍ମାଟ୍ର କ୍ୟାପ୍ଟେନ୍ ପଦ ଛାଡ଼ିପାରନ୍ତି, ତାଙ୍କ ସ୍ଥାନରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଭାରତୀୟ କ୍ରିକେଟ୍ ଟିମ୍ରେ ଗତ କିଛି ସମୟ ଧରି କୋହଲି ଓ ରୋହିତଙ୍କ କ୍ୟାପ୍ଟେନ୍ସିକୁ ନେଇ ଚର୍ଚ୍ଚା ଜାରି ରହିଛି। ଅନେକ ଲୋକଙ୍କ ମତରେ କୋହଲିଙ୍କୁ ଧଳା ବଲ୍ କ୍ରିକେଟ୍ ଟିମ୍ର ଦାୟିତ୍ୱ ରୋହିତ ଶର୍ମାଙ୍କୁ ହସ୍ତାନ୍ତର କରିଦେବା ଦରକାର। ଅନ୍ୟପକ୍ଷରେ କ୍ରିକେଟ୍ ପଣ୍ଡିତ ପ୍ରଶଂସକ କୋହଲିଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ଏନେଇ ମୋରେ କହିଛନ୍ତି ବିରାଟ କୋହଲି ଜଣେ ଚତୁର କ୍ୟାପ୍ଟେନ୍, ଯିଏ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ବହୁତ ମ୍ୟାଚ୍ ଖେଳିଛନ୍ତି। ମୋରେ କହିଛନ୍ତି ଯଦି କୋହଲି ଏଭଳି ପଦକ୍ଷେପ ନିଅନ୍ତି ତାହେଲେ ଏହା ନିଶ୍ଚୟ ଭଲ ପଦକ୍ଷେପ ହେବ, ଏହା ମଧ୍ୟ ଭାରତୀୟ କ୍ରିକେଟ୍ ପାଇଁ ଭଲ ବାର୍ତ୍ତା ଯିବ। ଯଦି ରୋହିତ ଶର୍ମା ଭଲ କରୁଛନ୍ତି ତାହେଲେ ତାଙ୍କୁ ସୁଯୋଗ ମିଳିବା ଦରକାର ଏବଂ ଏହା ଟିମ୍ ପାଇଁ ସମ୍ମାନର କଥା ହେବ। ମୋତେ ଲାଗୁଛି ବିରାଟ କୋହଲି ଏଭଳି କାମ କରି ବଡ଼ ଉଦାହରଣ ସୃଷ୍ଟି କରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ ଅକ୍ଟୋବର ମାସରେ T20 ବିଶ୍ୱକପ୍ ଆୟୋଜିତ ହେବ। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ କୋହଲି ହୁଏତ ରୋହିତଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଇପାରନ୍ତି। ମୋରେ ଆହୁରି କହିଛନ୍ତି ସ୍ପ୍ଲିଟ୍ କ୍ୟାପ୍ଟେନ୍ସ ଭାରତରେ କାମ ଦେଇପାରେ। ଭାରତୀୟ ଟିମ୍ର ଭବିଷ୍ୟତ ସମ୍ବନ୍ଧରେ ସିନିୟର ଖେଳାଳି କ'ଣ ଭାବନ୍ତି ତାହା ମହତ୍ତ୍ୱପୂର୍ଣ୍ଣ। ବିରାଟ କୋହଲିଙ୍କ ପକ୍ଷେ ଏକା ସାଙ୍ଗରେ 3 ଟିମ୍ର କ୍ୟାପ୍ଟେନ୍ସ କରିବା ସହଜ ନୁହେଁ, ଏହା ସହ ତାଙ୍କୁ ଭଲ ପ୍ରଦର୍ଶନ ମଧ୍ୟ କରିବାକୁ ପଡ଼ିବ। କୋହଲି ମଧ୍ୟ ଏପର୍ଯ୍ୟନ୍ତ କ୍ୟାପ୍ଟେନ୍ ସହ ନିଜର ପ୍ରଦର୍ଶନ ମଧ୍ୟ ଜବରଦସ୍ତ କରିଆସିଛନ୍ତି ଏବଂ ଟିମ୍କୁ ଅନେକ ମ୍ୟାଚ୍ରେ ବିଜୟୀ ମଧ୍ୟ କରାଇଛନ୍ତି। କିନ୍ତୁ ମୋତେ ଲାଗୁଛି ଏମିତି ଏକ ସମୟ ଆସିବ ଯେତେବେଳେ ବିରାଟ କୋହଲି କହିବେ ଯେ ଏବେ ବହୁତ ହୋଇଗଲା, ରୋହିତଙ୍କୁ ଟିମ୍ରୁ ନେତୃତ୍ୱ ଦିଆଯାଉ। ନିଶ୍ଚିତ ଭାବରେ ଦେଖାଯାଉ ବିରାଟ କୋହଲି କ'ଣ କରୁଛନ୍ତି, କ୍ୟାପ୍ଟେନ୍ ଦାୟିତ୍ୱ ସିଏ ଛାଡ଼ୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। କାରଣ ଏମିତି କିଛି ଯାହା ମାନେ କହିଛନ୍ତି ଯିଏ ପୂର୍ବତନ ୱିକେଟ୍ କିପର କିରଣ ମୋରେ ହିଁ ମନ୍ତବ୍ୟ ଦେଇଛନ୍ତି ଭାରତୀୟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ସମ୍ବନ୍ଧରେ। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି, ବିରାଟ କୋହଲି କ'ଣ ଚେଞ୍ଜ କରିବେ ତାଙ୍କର କ୍ୟାପ୍ଟେନ୍ ପଦକୁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।